ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଚାଷୀ ଭାଇମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର ନେଇ ଆସିଛି। ସେ ଖୁସି ଖବରଟି ହେଉଛି, ଆପଣମାନେ ଜାଣିଥିବେ, ଖରିଫ ଋତୁ ପାଇଁ ବା ବର୍ଷା ଦିନିଆ ଧାନ ବିକ୍ରି କରିବା ପାଇଁ ରାଜ୍ୟ ସରକାରଙ୍କୁ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। ଅଗଷ୍ଟ 6ରୁ ଆରମ୍ଭ ହେଲାଣି, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କ ନିକଟସ୍ଥ ସମବାୟ ସମିତି ବା କୋଅପରେଟିଭ୍ ସୋସାଇଟିରେ ସେଇଠି ଯାଇକିରି ଆପଣଙ୍କର ସରକାର ଯାହା ବି ଡକୁମେଣ୍ଟ କରିଛନ୍ତି ଗୋଟେ ଚାଷୀ ପାଇଁ ରେଜିଷ୍ଟ୍ରେସନ କରି ଗୋଟେ ଖାତା ଖୋଲିବା ପାଇଁ, ଯେଉଁ ଧାନ ମଣ୍ଡିରେ ବିକିବା ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ରାଜ୍ୟ ସରକାର କରିଛନ୍ତି କୁଇଣ୍ଟାଲ ପିଛା। ବର୍ତ୍ତମାନ ରେଜିଷ୍ଟ୍ରେସନ ଚାଲିଛି, ଆପଣମାନେ କରିନିଅନ୍ତୁ। ଅଗଷ୍ଟ 31 ତାର ଲାଷ୍ଟ ଡେଟ୍। ଅଗଷ୍ଟ 6ରୁ ଆରମ୍ଭ ହେଲାଣି, ଅଗଷ୍ଟ 31 ତାରିଖ ଲାଷ୍ଟ ଡେଟ୍। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଯେ ଯେଉଁ ଧାନ ବିକ୍ରି କରିବେ, ଆପଣ ନାଁ ରେଜିଷ୍ଟ୍ରେସନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କୁ ଆଉ ଥରେ କହି ରଖୁଛି। ଫାଇନାଲି ସେ ଚାଷୀର ଆଧାର କାର୍ଡ଼, ଆଧାରରେ ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ଥିବ ସେ ଫୋନ୍ ନମ୍ବରଟି ବା ଫୋନ୍ଟି, ଆଉ ବ୍ୟାଙ୍କ ପାସବୁକ୍, ଆଉ ଗୋଟେ ହେଉଛି ଯେଉଁ ଚାଷ ଜମି ପଟ୍ଟା ଉପରେ ସେ କରିବେ ରେଜିଷ୍ଟ୍ରେସନ ସେ ପଟ୍ଟା, ଆଉ ପଟ୍ଟାରେ ସେ ଚାଷୀର ନାଁ ରହିଥିବା ନିହାତି ଦରକାର, ଆଉ ସେ ପଟ୍ଟାର 2026-27ର ପାଉତି କାଟିଥିବା ଦରକାର। ଆଉ ଗୋଟେ କଥା ହେଉଛି, ଗୋଟେ କୋଅପରେଟିଭ୍ ସୋସାଇଟିର ଫର୍ମ ମିଳିବ, ସେ ଫର୍ମଟି ଫିଲ୍ଅପ୍ ହେଇଥିବା ଦରକାର। ଆଉ ଏସବୁ ସବୁ ଡକୁମେଣ୍ଟ ଏକାଠି କରିକିରି ଆପଣ ନିକଟସ୍ଥ ଆପଣଙ୍କର ଆର୍ I office ଯିବେ। ଆର୍ I ତାକୁ ସବୁ ଇନକ୍ୱାରି କରିକିରି ଗୋଟେ ସାଇନ୍ କରିବେ ଆଉ ତାଙ୍କର ଷ୍ଟାମ୍ପ ମାରିବେ। ଆଣିଲା, ଏତିକି କରିକି ଆଣିଲା ପରେ କୋଅପରେଟିଭ୍ ସୋସାଇଟିକି ଯିବେ, ସେଠି ଆପଣଙ୍କର ରେଜିଷ୍ଟ୍ରେସନ ହେଇଯିବ। ରେଜିଷ୍ଟ୍ରେସନ ହେଲା ପରେ ଆପଣଙ୍କ ଫୋନ୍ ନମ୍ବରକୁ ଗୋଟେ ସକ୍ସେସଫୁଲ୍ ମେସେଜ୍ ଆସିବ ଯେ ଆପଣଙ୍କର ପଞ୍ଜୀକରଣ ସଫଳତାର ସହ ହେଇଯାଇଛି 2026-27 ଧାନ କିଣିବା ପାଇଁ। ଆଉ ହେଇଗଲା ପରେ ଆପଣଙ୍କୁ ଜାନୁଆରୀ, ଫେବୃଆରୀ ଆଡ଼େ, ଡିସେମ୍ବର ଆଡ଼େ ଏମିତି ଟୋକନ୍ ଆସିଯିବ, ଆପଣ ଧାନ ବିକିପାରିବେ। ଆଉ ଯେଉଁ ରାଜ୍ୟ ସରକାରଙ୍କର ଅଛି ସର୍ବନିମ୍ନ 3100 ଟଙ୍କା ଧାନର ସହାୟକ ମୂଲ୍ୟ, ସେଇଟା ଆପଣ ପାଇପାରିବେ। ଆଉ ଗୋଟେ ଚାଷୀ ଭାଇ ତାର ସଂସାରଟି ଖୁସିରେ ଚଲେଇ ପାରିବ। ଇଏ ଥିଲା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ରହିଲି, ଜୟ ଜଗନ୍ନାଥ, ନମସ୍କାର।